हेलो हाय पिला माने मु जुलु सार आपण मानको स्वागत जाउची जुलु सार YouTube चैनल को पिला माने आज आमे सप्तम श्रेणी रो विज्ञान बही सप्तम अध्याय विषय रो ना हेउची पानी पागो जलवायु वो उपयोजन एही विषय रो आज आमे अभ्यास प्रश्न उत्तर सब करिबा हैला आसो फर्स्ट प्रश्न कौन दे अभ्यास देखो एक नंबर क्वेश्चन देजी पानी पागर उपादान गुड़िकर नाम लेख पानी पागर उपादान गुड़िकर नाम लेख अच्छा तर उपादान गुड़िक कौन है परे पिला माने ना पानी पागर उपादान गुड़िक हैला कौन ना वायुमंडल रो तापमात्रा वायु रो चाप वायु रो गति वृष्टिपातर परिमाण बादलर अवस्थिति आद्रता हैला तापर देखिबा दुई नंबर क्वेश्चन कौन देइछि पानी पाग ओ जलवायु मध्यरु केउटी अधिक परिवर्तनशील तुम उत्तर यथार्थ दर्शाओ पानी पाग ओ जलवायु मध्यरु केउटी अधिक परिवर्तनशील तुम उत्तरर यथार्थ दर्शाओ अच्छा ताने हम कौन उत्तर है जो देखो ना कौनसी एक दिनरो एक समयरो वायुमंडलरो अवस्था को पागो कहंती हैला जे कौनसी स्थान रे प्रतिदिन पागो बदले एपरी की गोटिए दिन रे मध्य सकाळरो पानी पागो संजो बेळो को बदली जाए किंतु एक अंचलरो 25 वर्षरो हाराहारी पानी पागोरु सही अंचल रो जलवायु निर्णय करा जाए ता माने गोटे अंचल रो 25 वर्षर हाराहारी पानी पाग को सही अंचल रो जलवायु कहा जाई थाए हैला तेनु पानी पाग अधिक परिवर्तनशील हैला अच्छा ता पर देखिबा 3 नंबर क्वेश्चन 3 नंबर क्वेश्चन रे कोन कहिस पिला माने देखो जलवायु किपरी जणा जाए उदाहरण स बुझाओ अच्छा तने जलवायु किपरि आमे जानिबा हैला ना 25 वर्ष धरी गोटिए स्थान रो हाराहारी पानी पागर विवरणी नै सेई स्थान रो जलवायु निर्धारण करा जाई थाए जदी गोटिए स्थान रो तापमात्रा वर्षर अधिकांश समय रे अधिक रहिला तेबे से अंचल रो जलवायु उष्ण जदी सेही अंचल रो तहा सहित वर्षा हेउ थाए ताने सही स्थान रो जलवायु आमे कहि परिबा उष्ण व आद्र बोली कहि परिबा ओके अच्छा ये गला 3 नंबर ता पर देखिबा 4 नंबर क्वेश्चन 4 नंबर कोन देइछि पानी पाग कहिले कोन बुझो अच्छा कोनोसी एक दिन रो एक समय रो वायुमंडल रो अवस्था को पाग कहंती वायु रो तापमात्रा आद्रता वृष्टिपात चाप व पवन रो वेग को पानी पाग रो विशेषत्व निर्णय करा जाई थाए हैला ये गला 4 नंबर ता पर देखिबा 5 नंबर 5 नंबर प्रश्न देइछि बेंग रो उपयोजन वर्णना कर हैला बेंग रो आमे उपयोजन वर्णना करिबा आसो कोन ना बेंग उभयचर सॉरी बेंग उभय जल व स्थल रे वास करे समस्त जानिथिबो बेंग जल रे भी रुहे आउ स्थल रे भी रुहे तेनु बेंग को आमे कोन कहिबा ना उभयचर प्राणी को उभयचर को जाय नै अच्छा बेंग उभय फुसफुस व चर्म द्वारा श्वास क्रिया करे शीत ऋतु रे बेंग शरीर रो उताप रे संतुलन बजाय रखिबा पई निष्क्रिय होई माटी तळे रही थांती एहा को शीत सुप्ति बोली कहंती एही समय रे बेंग तार शरीर रे संचित खाद्य व्यवहार करी बंची थाए तापर नेक्स्ट पॉइंट देखिबा ना बेंगर जीभ लंबा ओ एथिरे अठाळिया पदार्थ थाए तेनु बेंग बहु दूररु तार शिकार धरिबा पई जीभ को बाहर करी पारे बेंगर गोडर आंगुठी परदा युक्त तेणु बेंग पानी रे अनाशय रे
ପହଁରି ପାରେ। ବେଙ୍ଗର ପଛ ଗୋଡ଼ ଦୁଇଟି ଲମ୍ବା, ତେଣୁ ବେଙ୍ଗ ବହୁତ ଦୂରକୁ ଶିକାର ପ୍ରତି ଲମ୍ଫ ପ୍ରଦାନ କରିପାରେ, ମାନେ ଦେଇକି ବହୁତ ଦୂରକୁ ଶିକାର କରିପାରେ, ହେଲା। ଇଏ ଗଲା ତମର ପାଞ୍ଚ ନମ୍ବର। ତାପରେ ଦେଖିବା ଛ ନମ୍ବର। ଛ ନମ୍ବର ଦେଇଛି ମେରୁ ଭାଲୁର ଉପଯୋଜନ ନକ୍ସା ଚିତ୍ରରେ କରି ବୁଝାଅ। ଆଚ୍ଛା, ସେ କ'ଣ କହିଛି ନା ମେରୁ ଭାଲୁର ଉପଯୋଜନ ନକ୍ସା ଚିତ୍ରରେ କରି ବୁଝାଅ। ଆଚ୍ଛା ଆଗେ ଆମେ ଚିତ୍ର ଏଠି ହବ କରିବା ନାହିଁ, ଏଠି କ'ଣ ଖାଲି ପଏଣ୍ଟ ଗା ଦେଇ ବୁଝି ଦେଉଛି, ହେଲା। ଆଚ୍ଛା ତାହେଲେ ମେରୁ ଭାଲୁର ଉପଯୋଜନ କ'ଣ? ଆଚ୍ଛା, ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ, ତାପମାତ୍ରା ଶୀତ ଋତୁରେ -40°C ଏଠାରେ ଏକ ପ୍ରକାର ଭାଲୁ ଉପଯୋଜନ କରି ରହିପାରିବେ। ତା ମାନେ ମେରୁ ଅଞ୍ଚଳର ତାପମାତ୍ରା ଏବେ ଜଳବାୟୁ ଅତି ଶୀତଳ, ତେଣୁ ସେଠାକାର ଶୀତ ଋତୁରେ ତାପମାତ୍ରା -40°C ହୋଇଥାଏ, ତେଣୁ ଏ ପ୍ରକାର ତାପମାତ୍ରାରେ ଭାଲୁ ଗୋଟିଏ ହଉ କ'ଣ ରହିଥାନ୍ତି, ହେଲା। ସେ ଭାଲୁ ହଉଛି କ'ଣ ଗୋଟେ ଉପଯୋଜନ, ହେଲା, ସରି ଭାଲୁ ନୁହେଁ, ଭାଲୁର କ'ଣ ସେ ଯୋଉ ଶୀତଳ ହଉ ଶୀତ ଋତୁ ବା ତାପମାତ୍ରା ହଉଛି ଗୋଟେ ଉପଯୋଜନ, ହେଲା। ଏହାର ଶରୀର ଧଳା ହେତୁ ସେ ବରଫରେ ଆତ୍ମଗୋପନ କରିପାରେ, ହେଲା। ତେଣୁ ଏଇଟା ବି ଗୋଟେ ତ ଭାଲୁର ଉପଯୋଜନ, ହେଲା। ଭାଲୁର କ'ଣ ଲୋମ ଧଳା ହେତୁ ବା ଶରୀର ଧଳା ହେତୁ ବରଫରେ ସେ କ'ଣ ବରଫ ସହିତ ପୁରା ଲୁଚି ଯାଏ, ଯାହା ଜଣାପଡ଼େ ନାହିଁ, ହେଲା, କ'ଣ ଶିକାର ଭଲସେ କରିପାରେ। ଏହାର ଶରୀର ଲୋମ ହେତୁ ପ୍ରବଳ ଶୀତରେ ବରଫାବୃତ ଅଞ୍ଚଳରେ ସେ ରହିପାରେ, ହେଲା। ଭାଲୁର ଲୋମ ବହୁତ ଥାଏ ନାହିଁ, ତା ଶରୀର ସାରା ଲୋମରେ ପରିପୂର୍ଣ୍ଣ ହୋଇଥାଏ, ତେଣୁ ସେ ଶୀତ ଦାଉରୁ ଏବଂ ବରଫ ଅଞ୍ଚଳରେ ସେ ରହିପାରେ, ହେଲା। ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ, ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ ଏବଂ ଖାଦ୍ୟ ଭାବେ ସମୟରେ ତା ଖାଦ୍ୟ ଯୋଗାଇଥାଏ। ଆଚ୍ଛା, ତାପରେ ନେକ୍ସଟ ପଏଣ୍ଟ ଦେଖିବା, ଏହାର ଘ୍ରାଣ ଶକ୍ତି ପ୍ରଖର, ଏହା ତାକୁ ଶିକାର କରିବାରେ ସାହାଯ୍ୟ କରେ। ତାପରେ ଦେଖିବା ଏହାର ପାରଦର ପାପୁ ଏହାର ସରି ପାରଦ କହିନି ଏହାର ପାଦର ପାପୁଲି ଅସାରିଆ ଓ ବଡ଼ ଏବଂ ତୀକ୍ଷ୍ଣ ନଖଯୁକ୍ତ ହେତୁ ଚିକ୍କଣ ବରଫ ଉପରେ ଚଳପ୍ରଚଳ କରିପାରେ ଏବଂ ଖରାଦିନେ ବରଫ ତଳେ ସେଥିରେ ପହଁରିପାରେ, ହେଲା। ଇଏ ହଉଛି ଭାଲୁର ଗୋଟେ ଗୋଟେ ସବୁ ତାର କ'ଣ ଥିଲା ନା ଉପଯୋଜନ, ହେଲା। ତାପରେ ନେକ୍ସଟ ଦେଖିବା ସାତ ନମ୍ବର କୋଶ୍ଚେନ୍, କ'ଣ କହିଛି ପରିବ୍ରାଜୀ ପକ୍ଷୀ କ'ଣ? ପରିବ୍ରାଜୀ ପକ୍ଷୀ କ'ଣ? ଆଚ୍ଛା, ନା କେତେକ ପରିବ୍ରାଜୀ ପକ୍ଷୀ ଅତ୍ୟନ୍ତ ଶୀତଳ ଜଳବାୟୁରେ ମୁକ୍ତି ପାଇବା ପାଇଁ 15,000 km ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥାନ୍ତି, ତେବେ ସେମାନେ ଶୀତ ଋତୁରେ କିପରି ସେହି ଗୋଟିଏ ସ୍ଥାନରୁ କ'ଣ ସରି ଚିହ୍ନି ପଳାଇ ଆସନ୍ତି ସେ କଥା ଏଯାଏ କେହି ବୁଝିପାରନ୍ତି ନାହିଁ। ଆଉ କେତେକଙ୍କ ମତରେ ପକ୍ଷୀମାନେ ଦିନର ସୂର୍ଯ୍ୟ ଓ ରାତିର ଚନ୍ଦ୍ର ଓ ତାରାଙ୍କୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ସ୍ଥାନ ଉଡ଼ି ଆସିପାରିଥାନ୍ତି। ଆଉ କେହି କେହି ମଧ୍ୟ କହିଥାନ୍ତି ଯେ ନା ପକ୍ଷୀମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ସେମାନେ ଠିକ୍ ଜାଗାକୁ ପୁନର୍ବାର ଉଡ଼ି ଆସିଥାନ୍ତି। ଓକେ, ଇଏ ଗଲା ସାତ ନମ୍ବର। ତାପରେ ଦେଖିବା ଆଠ ନମ୍ବର। ଆଠ ନମ୍ବର ପିଲାମାନେ କ'ଣ କହିଛି ଦେଖ ନା, ଅତି ଶୀତଳ ଜଳବାୟୁରେ ମେରୁ ଭାଲୁ ବଞ୍ଚିପାରେ, ଏହି ତଥ୍ୟ ସମ୍ପର୍କିତ ଠିକ୍ ଶବ୍ଦପୁଞ୍ଜ ନିମ୍ନରୁ ବାଛ। ଆଚ୍ଛା, ସେ କ'ଣ କହିଛି ଶୀତଳ ଜଳବାୟୁରେ ମେରୁ ଭାଲୁ ବଞ୍ଚିପାରେ, ଏହି ତଥ୍ୟ ସମ୍ପର୍କିତ ଠିକ୍ ଶବ୍ଦପୁଞ୍ଜ ଆମେ ବାଛିବା। ଆଚ୍ଛା, ଫାର୍ଷ୍ଟ ଦେଖ କ'ଣ ଦେଲା, ଧଳା ଲମ୍ବ, ଭାଲୁର ଧଳା ଲମ୍ବ ଥାଏ, ଠିକ୍ ଅଛି, ମେରୁ ଅଞ୍ଚଳରେ ଭାଲୁର ଧଳା ଲମ୍ବ ଥାଏ, ଠିକ୍ ଅଛି, ଏବଂ ଚର୍ମ ତଳେ ଚର୍ବି ଥାଏ, ଇଏ ଠିକ୍ ଅଛି, ଆଉ କ'ଣ ଘ୍ରାଣ ଶକ୍ତି ଅଛି ନା, ଏଇଟା ଭୁଲ।
ନା ନା ଠିକ ଅଛି ଠିକ ଅଛି ଠିକ ସରି ସରି ହଁ ଘ୍ରାଣ ଶକ୍ତି ବି ଅଛି ହେଲା ତାହେଲେ ମେରୁ ଅଞ୍ଚଳର ଭାଲୁରେ କ'ଣ ଧଳା ଲୋମ ଅଛି ଚର୍ମ ତଳେ ଚର୍ବି ଅଛି ଏବଂ ଘ୍ରାଣ ଶକ୍ତି ଅଛି ହେଲା ଏ ତିନିଟା ଜିନିଷ ଅଛି ତାହେଲେ କଟା ହେଲା ଠିକ କଟା ଠିକ ହେଲା ମାନେ ଆରକ ସବୁ ଭୁଲ ହେଇଯିବ ଆଉ ହେଲା ବାସ୍ ତାହେଲେ ଇଏ ଥିଲା ତମର ପିଲାମାନେ ସପ୍ତମ ଅଧ୍ୟାୟ କ'ଣ ନା ପାଣିପାଗ ପାଣି କ'ଣ ବିଷୟ ନାଁ ଥିଲା କ'ଣ ପାଣିପାଗ ଯୋଉ ଜଳବାୟୁ ଓ ଉପଯୋଜନ ହେଲା ତାହେଲେ ଏହି ବିଷୟରେ ଆମର ପୁରା ଫୁଲ ଅଭ୍ୟାସର ଯେତେ 8 ନମ୍ବର ଯାଏ ପ୍ରଶ୍ନ ଥିଲା ଗୋଟେ ଗୋଟେ ଆଲୋଚନା କରିଦେଲେ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖୁଛନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ଚରାପଟ ଭିଡ଼ିଓକୁ ଲାଇକ୍ କରି ପକାନ୍ତୁ ହେଲା ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରି ପକାନ୍ତୁ ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲାଇକନକୁ ବଜାଇ ଦିଅନ୍ତୁ ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ୍ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ ଏବଂ ଯେଉଁମାନେ ସପ୍ତମ ଶ୍ରେଣୀର ଗଣିତ ବିଜ୍ଞାନ ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ପଢିବା ପାଇଁ ଚାହୁଁଛ ହେଲା କିମ୍ବା ପ୍ରଥମ ଅଧ୍ୟାୟ କିମ୍ବା ଦ୍ୱିତୀୟ ଅଧ୍ୟାୟ ତମେ ପଢି ନାହ ବା ପ୍ରଥମ ଅଧ୍ୟାୟରୁ କୋଉଠି ମାନେ ଛାଡି ଦେଇଛ ମଝିରୁ କୋଉଠି ପଢି ନାହିଁ ଗୋଟେ କେଉଁ ବିଷୟ ତାହେଲେ ଆମର ଏହି ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ ପ୍ଲେ ଲିଷ୍ଟକୁ ଯାଇକି ଦେଖିବ ସପ୍ତମ ଶ୍ରେଣୀର ଗଣିତର ଗୋଟେ ପ୍ଲେ ଲିଷ୍ଟ ଅଛି ସପ୍ତମ ଶ୍ରେଣୀର ବିଜ୍ଞାନର ଗୋଟେ ପ୍ଲେ ଲିଷ୍ଟ ଅଛି ତାପରେ କ୍ଲିକ୍ କରିକି ପୁରା ପ୍ରଥମ ଅଧ୍ୟାୟରୁ ଆରାମସେ ଭଲସେ ପଢିପାରିବ ହେଲା ଆଉ ଯୋଉ ଯୋଉ ବିଷୟ ଛାଡି ଯାଇଥିବ ବି ସେଠି ପାଇପାରିବ ପୁରା ସିରିଏଲି ଥିବ ପ୍ରଥମ ବିଷୟ ତାପରେ ଦ୍ୱିତୀୟ ତୃତୀୟ ଏମିତି ପୁରା ସିରିଏଲି ହେଇକି ରହିବ ହେଲା ବାସ୍ ତାହେଲେ ଆଜି ପିଲାମାନେ ଏଠି ରଖିବା ବାଏ ବାଏ।